ଆଜିର ପ୍ରଥମ ପ୍ରଶ୍ନ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଆଜିର ପ୍ରଥମ ପ୍ରଶ୍ନ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ ଅଛନ୍ତି? ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ଜଗଦୀପ ଧନଖଡ଼। ପରବର୍ତ୍ତୀ ପ୍ରଶ୍ନ ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ରାଜନାଥ ସିଂ। ପରବର୍ତ୍ତୀ ପ୍ରଶ୍ନ ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ନିର୍ମଳା ସୀତାରମଣ। ପରବର୍ତ୍ତୀ ପ୍ରଶ୍ନ ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅଛନ୍ତି? ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ଅମିତ ଶାହା। ପରବର୍ତ୍ତୀ ପ୍ରଶ୍ନ ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ ଭାରତର ବର୍ତ୍ତମାନ ରେଳମନ୍ତ୍ରୀ କିଏ ଅଛନ୍ତି? ଭାରତର ବର୍ତ୍ତମାନ ରେଳମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ ଭାରତର ବର୍ତ୍ତମାନ କୃଷିମନ୍ତ୍ରୀ କିଏ ଅଛନ୍ତି? ଭାରତର ବର୍ତ୍ତମାନ କୃଷିମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ନରେନ୍ଦ୍ର ସିଂ ତୋମାର। ପରବର୍ତ୍ତୀ ପ୍ରଶ୍ନ ଭାରତର ବର୍ତ୍ତମାନ କୋଇଲା ମନ୍ତ୍ରୀ କିଏ ଅଛନ୍ତି? ଭାରତର ବର୍ତ୍ତମାନ କୋଇଲା ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତରଟି ହେଉଛି ପ୍ରହ୍ଲାଦ ଯୋଶୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।